ତେବେ ଦର୍ଶକ ବନ୍ଧୁ, 3 ଘଣ୍ଟା ବିଳମ୍ବ ପରେ ଶେଷରେ ମ୍ୟାଚ୍ ହେଲା ବାତିଲ। ନିରାଶ ହେଇ ଫେରିଲେ କ୍ରିକେଟ ପ୍ରେମୀ। ଜାଣନ୍ତୁ ମ୍ୟାଚ୍ ବାତିଲର ମୂଳ କାରଣ। ତେବେ ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ସିରିଜର ଚତୁର୍ଥ ମ୍ୟାଚ୍ ଲକ୍ଷ୍ନୌରେ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ଖେଳାଯିବାର ଥିବାବେଳେ ଆଜିର ମ୍ୟାଚ୍କୁ ବାତିଲ କରାଯାଇଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ସିରିଜ୍ ଉପରେ କବ୍ଜା କରିବାର ପ୍ଲାନ୍ କରିଥିବା ବେଳେ ଆଜିର ମ୍ୟାଚ୍ କିନ୍ତୁ ହୋଇପାରିଲା ନାହିଁ। ଅନ୍ୟ ଟି20 ମ୍ୟାଚ୍ ପରି ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଅମ୍ପାୟାରମାନେ ପଡ଼ିଆରେ ପହଞ୍ଚି ପରିସ୍ଥିତିର ମୂଲ୍ୟାଙ୍କନ କରିବାରେ ବହୁତ ସମୟ ବିତାଇଲେ। ଏହି ସମୟରେ ରାଜୀବ ଶୁକ୍ଲା ମଧ୍ୟ ଅମ୍ପାୟାରଙ୍କ ସହ କଥା ହେଉଥିଲେ। କିନ୍ତୁ ଘନ କୁହୁଡ଼ି ଏବଂ ପ୍ରଦୂଷଣ ଯୋଗୁଁ ପରିସ୍ଥିତି ଏପର୍ଯ୍ୟନ୍ତ ଖେଳ ପାଇଁ ଉପଯୁକ୍ତ ହୋଇପାରିଲା ନାହିଁ। ତେବେ ସୂଚନା ମୁତାବକ, ପ୍ରଥମେ ପାଗ ଖରାପ ଥିବାରୁ ଟସ୍ ପଡ଼ିବାରେ ବିଳମ୍ବ ହୋଇଥିଲା। ଏପରିକି ଖେଳାଳିମାନେ ମଇଦାନରେ ମ୍ୟାଚ୍ ଏବେ ବି ଅଭ୍ୟାସ କରୁଥିଲେ, ଆଉ କିଛି ଖେଳାଳି ମାସ୍କରେ ନଜର ଆସୁଥିଲେ। ଭାରତ ବନାମ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ମ୍ୟାଚ୍ଟି ସନ୍ଧ୍ୟା 6:30ରେ ଟସ୍ ହେବା ପାଇଁ ସ୍ଥିର କରାଯାଇଥିଲା ଏବଂ ମ୍ୟାଚ୍ଟି ସନ୍ଧ୍ୟା 7ଟାରେ ଆରମ୍ଭ ହେବାର ଥିଲା। ତଥାପି ଏକାନା ଷ୍ଟାଡିୟମରେ କୁହୁଡ଼ି ଯୋଗୁଁ ଅମ୍ପାୟାରମାନେ ସନ୍ଧ୍ୟା 6:50ରେ ପ୍ରଥମ ଥର ପାଇଁ ଯାଞ୍ଚ ପାଇଁ ଆସିଥିଲେ, କିନ୍ତୁ ପରେ ସମୟ 7:30କୁ ବୃଦ୍ଧି କରାଯାଇଥିଲା। ସନ୍ଧ୍ୟା 7:30ରେ ଅମ୍ପାୟାରମାନେ ଯାଞ୍ଚ କରିବା ସମୟରେ କୁହୁଡ଼ି କମିନଥିଲା। ତାପରେ ଯାଞ୍ଚ ରାତି 8ଟା ଏବଂ ତାପରେ ପୁଣି ରାତି 8:30କୁ ମୁଲତବୀ ରଖାଯାଇଥିଲା। ତେବେ ଅମ୍ପାୟାରମାନେ ପଡ଼ିଆରେ ପହଞ୍ଚି ପରିସ୍ଥିତିର ମୂଲ୍ୟାଙ୍କନ କରିବାରେ ବହୁତ ସମୟ ବିତାଇଲେ, କିନ୍ତୁ କୁହୁଡ଼ି ଏବଂ ଘନ କୁହୁଡ଼ି ଯୋଗୁଁ ପରିସ୍ଥିତି ଏପର୍ଯ୍ୟନ୍ତ ଖେଳିବା ଯୋଗ୍ୟ ହୋଇପାରିଲା ନାହିଁ। ତେବେ ପ୍ରଶଂସକମାନଙ୍କୁ ଅଧିକ ସମୟ ଅପେକ୍ଷା କରିବା ସହ ନିରାଶ ହେଇ ଫେରିବାକୁ ପଡ଼ିଲା। ଏବେ ଆସନ୍ତା 19 ତାରିଖରେ ଶେଷ ମ୍ୟାଚ୍ ଅନୁଷ୍ଠିତ ହେବ। ସିରିଜରେ 2-1ରେ ଆଗୁଆ ଅଛି ଭାରତ। ତେବେ ଚତୁର୍ଥ ମ୍ୟାଚ୍ଟି ଭାରତ ପାଇଁ ଜରୁରୀ ଥିଲା। ତେବେ ଆସନ୍ତା ମ୍ୟାଚ୍ଟି ଭାରତ ଯଦି ଜିତୁଛି, ତେବେ ସିରିଜ୍ ଜିତିବ, ଆଉ ଯଦି ହାରିବ, ମ୍ୟାଚ୍ ଡ୍ର ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।